हेलो गाइस, वेलकम टू सक्सेस टाइम एजुकेशन। सक्सेस टाइम एजुकेशन चैनल आपन समस्त स्वागत। तो आज आमे स्टार्ट करूचे आमर हिस्ट्री क्लास। फर्स्ट क्लास हम आमर मराठा साम्राज्य स्टार्ट करने आगे गोटे आपन कन्फ्यूजन दूर करुच्छे कि सर बहुत पे कहते हिस्ट्री एंसेंट रू न पढ़ले आप मेडिबुल बुझीपारे मेडिबुल न बुझीपारे मॉडर्न बुझीपारे। हाँ, इट इज ट्रू फैक्ट। ओके, दिस इज द ट्रू फैक्ट। इफ यू आर नॉट रीडिंग एंसेंट एंड देन यू आर जंपिंग टू मिडिबल इंडिया देन आफ्टर मॉडर्न इंडिया देन यू कैन अंडरस्टैंड एनीथिंग बिकॉज हिस्ट्री इज ए लैंग्वेज। ओके, हिस्ट्री इज ए लैंग्वेज। तो जिते आप हिस्ट्री पढ़े तो लैंग्वेज को कमी पढ़ती ना स्टेप बाय स्टेप। यू हैव टू स्टडी स्टेप बाय स्टेप। ओके, अदरवाइज कैंट अंडरस्टैंड एनीथिंग। सो दे आर द थिंग हियर आई एम टीचिंग हियर आई विल प्रोवाइड सम इंपॉर्टेंट पॉइंट। सपोज आई विल स्टार्ट मराठा एम्पायर। सपोज टुडे आई विल स्टार्ट मराठा एम्पायर देन आई कैन टीच यू better means I can teach you very well. Okay, in my point of view Maratha Empire I can teach you very well. If I will start Maratha Empire then mu kichi apnu provide kari point, I will provide some point. Okay, if you are reading this point, okay, if you are reading these points then easily you can crack the questions which are coming from Maratha Empire. Okay, तो सेथिपे मु आपन को कहली ना आपनको आज Maratha Empire मु स्टार्ट करछि। तो Maratha Empire स्टार्ट करी देखंतु भलो किन क्लास करंतु एंड बुझे चेस्टा करूँ मराठा एम्पायर सासिला केमती कौन है कौन ना कौन है गोटे गोटे पॉइंट आपको धीरे सुस्ते स्लोली बुझे आप 100% ग्यारंटी देवी। आप जब मिडिबल भी पढ़ी ना मीनस मुगल पढ़ी ना कि अलग किसी पढ़ी ना तो आप मराठा एम्पायर क्वेश्चन आराम से बुझीजे। ये मुझे आश्चर्य कर गोटे गोटे जिनस मन रखुद मुझे जहाँ भी कहूँ मराठा एम्पायर क्लास स्टार्ट कर। ओके, तो शुणु मराठा एम्पायर माने कौन? ओके, माने तो किसी ना मराठा एम्पायर हूँ गोटे एम्पायर। ओके, मराठा एम्पायर होची गोटे जहाँ किए एम्पायर जहाँ किए एस्टाब्लीश करते समस्ते जानते कि छत्रपति शिवाजी किए करते छत्रपति शिवाजी मराठा एम्पायर। ओके, जय महाराष्ट्र कहते ना जय महाराष्ट्र से छत्रपति शिवाजी या एस्टाब्लीश करते बट ये मराठा साम्राज्य आसला कहीं आमर तो बहुत साम्राज्य था तो मराठा साम्राज्य स्थापन करा जरूरत कौन पड़ा तो मन रखा ये बुझे चेस्टा करते हेडिंग दिखाँ मराठा साम्राज्य तापर मुझे जहाँ जहाँ पॉइंट कहि आप लिखे बट ए लिखुन। ओके, जस्ट खाली शुद्ध आम इंडिया रे जेते बेले दिल्ली रे मुगल साम्राज्य चलता मुगल शासन चलता मुगल चलता जिते से राजा थे से टाइम औरंगजेब। ओके, जिते बेले दिल्ली रे मुगल शासन चलता एंड ये जो औरंगजेब थे ये कंप्लीट हिंदू विरोधी थे तो से टाइम महाराष्ट्र रे गोटे कौन है ना आपणकर मराठा साम्राज्य स्टार्ट मन रखता महाराष्ट्र मराठा साम्राज्य स्टार्ट एंड आर स्थापना करते छत्रपति शिवाजी एंड छत्रपति शिवाजी चाहूँगी कि कंप्लीट या हिंदू शासन में रखा चाहिए ये थे हिंदू विरोधी से मीनस ये कर छत्रपति शिवाजी मराठे गोटे मीनस मराठा साम्राज्य स्टार्ट कले जी कंप्लीटली हिंदू उपर डिपेंड करते बट ये हिंदू विरोधी थे से एंड यही टाइम जिते बारे मराठा साम्राज्य स्थापन हो गला शिवाजी से ही टाइम आपर देखिपारे साउथ ईस्ट रे। ओके, दक्षिण भारत में गोटे कौन है बीजापुर बोली साम्राज्य स्टार्ट होता बीजापुर साम्राज्य स्टार्ट बुझेल जिते बारे मराठा एम्पायर एवं स्टार्ट से आपंकर बीजापुर साम्राज्य स्टार्ट एंड यही टाइम मुगल मैंने आसी आप जानते हैं 1648 आसते 1664 फ्रेंच आसते। ओके, तो यही टाइम मुगल एम्पायर भी मीनस फॉरेन कंपनी मीनस आपर मुगल एम्पायर सॉरी आप मंगोल मैंने आसते कौटिक इंडिया बुझेगा तो तापर कौन है ना किसी दिन पर मराठा एंड बीजापुर भितर संघर्ष है मराठा राज्य बीजापुर को कब्जा को आनला आर किसी किला कब्जा को आनला मराठा साम्राज्य धीरे धीरे बढ़िया चलला। तो जस्ट बेसिकल मन रखा जिते दिल्ली औरंगजेब शासन चलता से मराठा शिवाजी मराठा साम्राज्य स्थापन करते कहीं औरंगजेब थे हिंदू विरोधी बुझेगा एबे तो बुझेगा चलो एबे आमे गोटे गोटे पॉइंट पढ़िया एबे आपने बुझिपाले मराठा साम्राज्य एबे आमे गोटे गोटे पॉइंट पढ़िया शिवाजी विषय। तो मराठा साम्राज्य स्थापन कौन करते किए करते ना शिवाजी एंड आंकर डेट के 1627-1680। ओके, मोस्ट इंपोर्टेंट पचारे जब डेट भी पचारे मन रखे शिवाजी डेट थी 1627-1680 बुझिपाले फास्ट मन रखा जस्ट शिवाजी भितर फैमिली भितर जेनराल आईडिया भी आम निहती दरकार आम युद्ध उपर डिपेंड कर मैं डिस्कसन करवा मन रखा शिवाजी जो बात होते जो बात प्लेस था इंपोर्टां मन रखा जैसे सिबिनेर कौन थी सिबिनेर गोटे से ही टाइम गोटे सिबिनेर देवी बोली थे गोटे सिबिनेर देवी सिबिनेर
ଦେବୀ ବୋଲି ଗୋଟେ ଭଗବାନ ଥିଲେ, ତାଙ୍କ ନାଁରେ ହେଇଥିଲା ଶିବନେରୀ, ଓକେ ସେ ଏରିଆ ନାଁ ହେଇଥିଲା। ତ ଏଗୁଡ଼ା ଏତେ ଅବଜେକ୍ଟ ବି କୋଶ୍ଚିନ୍ସ ଆସେନି, ଯଦି କୋଶ୍ଚିନ୍ସ ଆସିବ ଶିବାଜୀଙ୍କ ବାର୍ଥଡେ ବିଷୟରେ ମିନ୍ସ କୋର୍ଟ ବ୍ୟାଥ ପ୍ଲେସ୍ ପଚାରିପାରେ, ଆଜିକାଲି ତ ପଚାରୁନି, ଜଷ୍ଟ ଖାଲି ମନେ ରଖନ୍ତୁ ତାଙ୍କ ବ୍ୟାଥ ପ୍ଲେସ୍ ଥିଲା ଶିବନେରୀ, ଓକେ। ଆଣ୍ଡ ଶିବାଜୀଙ୍କ ଯେଉଁ ଫାଦରଙ୍କ ନାଁ ଥିଲା ସେ ଥିଲେ ଶାହାଜୀ ଭୋସଲେ, କିଏ ଥିଲେ ଶାହାଜୀ ଭୋସଲେ, ଆଣ୍ଡ ଇଏ ଭୋସଲେ ରାଜବଂଶର ଥିଲେ, ବ୍ୟାକେଟ ଲେଖିପାରିବେ, ଇଏ ଭୋସଲେ ରାଜବଂଶର ଥିଲେ, ଭୋସଲେ କାଷ୍ଟର ଥିଲେ, ଭୋସଲେ ରାଜବଂଶ, ଓକେ। ତାପରେ ଆଙ୍କର ଯେଉଁ ଶିବାଜୀଙ୍କ ମଦର ଥିଲେ, ମଦରଙ୍କ ନାଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ଥିଲେ ଜିଜାବାଇ, କାରଣ ଜିଜାବାଇଙ୍କର ଯେଉଁ ଲାଇଫର ଯେଉଁ ଯେତିକ ଜିନିଷ ଘଟଣା ସବୁ ଆପଣଙ୍କର ଶିବାଜୀଙ୍କୁ ପ୍ରଭାବ ପକାଇଥିଲା, ତାଙ୍କ ମାଆଙ୍କର ସବୁ ଲାଇଫର ଘଟଣା ଶିବାଜୀକୁ ବହୁତ ପ୍ରଭାବ କରିଥିଲା, ତେଣୁ ଶିବାଜୀ ଜିଜାବାଇଙ୍କୁ ବେଶୀ ମାନନ୍ତି ତାଙ୍କ ମାଆ ହିସାବରେ, ତାହେଲେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଓକେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରୋସେସ, ଓକେ। ତାପରେ ଶିବାଜୀଙ୍କର ମନେ ରଖନ୍ତୁ ଦୁଇଟା ଗୁରୁ ଥିଲେ, ଶିବାଜୀଙ୍କର ଦୁଇଟା ଗୁରୁ ଥିଲେ, ଲେଖି ଦେଉଛନ୍ତି ଗୁରୁ, ଓକେ, ଦୁଇଟା ଗୁରୁ ଥିଲେ, ଦୁଇଟା ତାଙ୍କ ଟିଚର ଥିଲେ ତାଙ୍କ ଲାଇଫରେ, ଗୋଟେ ଥିଲେ ପଲିଟିକାଲ ଗୁରୁ, ମନେ ରଖନ୍ତୁ ଗୋଟେ ଥିଲେ ପଲିଟିକାଲ ଗୁରୁ, ଓକେ, ଆଉ ଗୋଟେ ଥିଲେ ତାଙ୍କର ଆଧ୍ୟାତ୍ମିକ ଗୁରୁ, ଦ୍ୟାଟ୍ ଇଜ୍ ସ୍ପିରିଚୁଆଲ ଗୁରୁ, ଓକେ। ଶିବାଜୀ ହ୍ୟାଡ୍ ଟୁ ପଲିଟିକାଲ ଗୁରୁ, ୱାନ୍ ଇଜ୍ ପଲିଟିକାଲ, ଶିବାଜୀ ହ୍ୟାଡ୍ ଟୁ ଗୁରୁ, ଟୁ ଟିଚର ଇନ୍ ହିଜ୍ ଲାଇଫ୍, ୱାନ୍ ଇଜ୍ ପଲିଟିକାଲ ଟିଚର ଆଣ୍ଡ ୱାନ୍ ଇଜ୍ ଆନାଦର ଇଜ୍ ସ୍ପିରିଚୁଆଲ ଟିଚର, ଓକେ। ଆଣ୍ଡ ପଲିଟିକାଲ ଟିଚରଙ୍କ ଯେଉଁ ଶିବାଜୀଙ୍କର ଯେଉଁ ପଲିଟିକାଲ ଟିଚର ଥିଲେ ତାଙ୍କ ନାଁ ହେଉଛି, ଏଠୁ ବେଶୀ କୋଶ୍ଚିନ୍ସ ଆସେ, ସ୍ପିରିଚୁଆଲ ଟିଚର ତ ସମୟ କହିପାରିବେ, ବଟ୍ ଶିବାଜୀଙ୍କର ଯେଉଁ ପଲିଟିକାଲ ଲେକ୍ଚର ଥିଲେ ସେ ଥିଲେ ଦାଦାଜୀ, ମନେ ରଖନ୍ତୁ ଦାଦାଜୀ କୋଣ୍ଡ ଦେବ, କିଏ ଥିଲେ ଦାଦାଜୀ କୋଣ୍ଡ ଦେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେ ବହୁତ ବାର କୋଶ୍ଚିନ୍ ସେ ରେଲୱେରେ ଆସିସାରିଛି, ଶିବାଜୀଙ୍କ ପଲିଟିକାଲ ଗୁରୁ କିଏ ଥିଲେ ଦାଦାଜୀ କୋଣ୍ଡ ଦେବ, ଯଦି ସ୍ପିରିଚୁଆଲ ଗୁରୁ ପଚାରିଲା, ଆକ୍ଚୁଆଲି ଇଏ ପଚାରିବାର ମିନ୍ସ ଚାନ୍ସ କମ୍ ଅଛି, ବଟ୍ ମନେ ରଖନ୍ତୁ ରାମଦାସ, କିଏ ଥିଲେ ସ୍ପିରିଚୁଆଲ ଗୁରୁ ରାମଦାସ, ଶିବାଜୀଙ୍କ ବିଷୟରେ ଏତିକି ବୁଝିଗଲା। ଆଣ୍ଡ ତାଙ୍କର ଶିବାଜୀଙ୍କର ଯେଉଁ ଶିବାଜୀ ଦୁଇଟା ବାହା ହେଇଥିଲେ, ଫାଷ୍ଟ ୱାଇଫ୍ ଥିଲେ ସାଇବାଇ, ଫାଷ୍ଟ ୱାଇଫ୍ଙ୍କ ନାଁ ଥିଲା ସାଇବାଇ, ଖାଲି ଏଇଟା ମନେ ରଖିଥାନ୍ତୁ, ଇଏ ତାଙ୍କୁ 1640 ବିବାହ କରିଥିଲେ, ଯଦି ବିବାହ ବିଷୟରେ ଏଗୁଡ଼ା ପଚାରେନି, ଜଷ୍ଟ ଫ୍ୟାକ୍ଟ ମନେ ରଖିବା ପାଇଁ, ତାଙ୍କ ୱାଇଫ୍ ଥିଲେ ସାଇବାଇ, ସେ 1640 ତାଙ୍କୁ ବିବାହ କରିଥିଲେ, ଫାଷ୍ଟ ୱାଇଫ୍ ଭଲ, ସେକେଣ୍ଡ ୱାଇଫ୍ ମିନ୍ସ ଫାଷ୍ଟ ୱାଇଫ୍ଟା ଭଲ, ସରି, ଫାଷ୍ଟ ୱାଇଫ୍ଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ବଟ୍ ସେକେଣ୍ଡ ୱାଇଫ୍ ଯଦି କୋଶ୍ଚିନ୍ସ ଆସିଲା ସାଇବାଇ ବିଷୟରେ ଆସିବ, ଲାଷ୍ଟକୁ ଆଉ ଗୋଟେ ସେକେଣ୍ଡ ୱାଇଫ୍ ଅଛି, ତାପରେ ମୁଁ ସେକେଣ୍ଡ ୱାଇଫ୍ ଟୁ ଲାଷ୍ଟ ଡିସିସନ୍ ବୋଲି ଯେତେବେଳେ ତାଙ୍କ ପାଳି ଆସିବ, ବୁଝିଲା। ଏତି ଥିଲା ଶିବାଜୀଙ୍କ ବିଷୟରେ, ତାଙ୍କ ବାର୍ଥ ପ୍ଲେସ୍, ତାଙ୍କ ଫାଦର, ତାଙ୍କ ମଦର, ତାଙ୍କ ଗୁରୁ କିଏ ଥିଲେ, ତାପରେ ୱାଇଫ୍ କ'ଣ ଥିଲେ, ଏମିତି ହେଲା, ଏତିକି ହେଲା ତାଙ୍କ ଲାଇଫ୍ ହିଷ୍ଟ୍ରି, ଓକେ। ଆଉ କିଛି ଏତିକି ଜାଣିବା ଦରକାର ନାହିଁ, ଜଷ୍ଟ ଏତିକି ନୋଟ୍ କରନ୍ତୁ, ଆଉ କିଛି ଆଉ ଏକ୍ସଟର୍ନାଲ୍ ପଢ଼ିବା ଦରକାର ନାହିଁ, ଓକେ। ଆପଣ ସ୍ପେକ୍ଟ୍ରମ୍ ବି ଉଠାଇକି ଦେଖିବେ, ଆଉ ଅଧିକ କିଛି ଦେଇନଥିବେ, ଓକେ, ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ କନ୍ସାଇଜ୍ରେ ନୋଟ୍ କରିଦେଇଛି। ଏବେ ଆସିବା ଶିବାଜୀଙ୍କର ସବୁ ଆରମ୍ଭ, କେମିତି ସେ ଜୟ କଲେ କିଲ୍ଲାଗୁଡ଼ା, କାହାକୁ କାହାକୁ ରାଜ୍ୟକୁ ଜୟ କଲେ, କେମିତି ଜୟ କଲେ, କ'ଣ ଆକ୍ରମଣ କଲେ, କ'ଣ ସବୁ ଜିନିଷ ଆପଣ କଲେ, ଏବେ ଦେବ ସେକେଣ୍ଡ ପାର୍ଟରେ ଆପଣ ଡିସ୍କସନ୍ କରିପାରିବେ। ଫାର୍ଷ୍ଟ ଦେଖିପାରିବେ ନା ତାଙ୍କର ଲାଇଫ୍ ଷ୍ଟୋରି, ତାପରେ ଦେଖିବେ ସେକେଣ୍ଡରେ ତାଙ୍କର ଅଭିଯାନ, ତାଙ୍କର କେଉଁଠି କେଉଁଠି ସେ ସବୁ ଆଟାକ୍ କଲେ, କାହାକୁ କାହାକୁ ନିଜ ରାଜ୍ୟରେ ମିଶାଇଲେ, ଏବେ ଆମେ ଦେଖିବା। ତ ମନେ ରଖନ୍ତୁ ତାଙ୍କର ମିନ୍ସ ଫାର୍ଷ୍ଟ ତାଙ୍କର ଯେଉଁ ଆଟାକ୍ ଥିଲା ସେ କାହା ଉପରେ ଥିଲା, ସେ ଥିଲା ବିଜାପୁର ଉପରେ। ମୁଁ ଜଷ୍ଟ ଆପଣଙ୍କୁ କହିଥିଲି କି ଏଠି ଯେଉଁ ଯେତେବେଳେ ମରାଠା ସାମ୍ରାଜ୍ୟ ଷ୍ଟାର୍ଟ ହେଇଥିଲା, ସେତେବେଳେ ଆପଣଙ୍କ ସାଉଥରେ ଗୋଟେ ବିଜାପୁର ସାମ୍ରାଜ୍ୟ ଷ୍ଟାର୍ଟ ହେଇଯାଇଥିଲା, ଓକେ, ବିଜାପୁର ସାମ୍ରାଜ୍ୟ ଷ୍ଟାର୍ଟ ହେଇଥିଲା। ତ ଇଏ ତାର ପୁରା ଡାଇରେକ୍ଟ ଥିଲା, ଫେସ୍ ଟୁ ଫେସ୍ ଥିଲେ। ତ ସେ ଫାଷ୍ଟ କ'ଣ କଲେ ନା, ଶିବାଜୀ କହିଲେ ମୁଁ ବିଜାପୁର ଆଟାକ୍ କରିବି। ତ ଫାଷ୍ଟ ଅଭିଯାନ ଥିଲା ତାଙ୍କର ବିଜାପୁର ଅଭିଯାନ, ସେଇଟା ସେତେ ଯେତେବେଳେ ସେ କରିଥିଲେ ସେ ଅଭିଯାନ ଥିଲା 1673, ମନେ ରଖିଥାନ୍ତୁ 1643ରେ ତାଙ୍କର ଫାଷ୍ଟ ଆଟାକ୍ ଥିଲା। ଆପଣ ନୋଟ୍ ନିଜେ କରନ୍ତୁ, ମୁଁ ଖାଲି କନ୍ସାଇଜ୍ ଦେଖୁଛି, 1643ରେ ଶିବାଜୀ ଫାଷ୍ଟ ଆଟାକ୍ କରିଥିଲେ କାହାକୁ, ବିଜାପୁର ସାମ୍ରାଜ୍ୟକୁ। ଆଣ୍ଡ ବିଜାପୁର ସାମ୍ରାଜ୍ୟ ଷ୍ଟାର୍ଟ ଯେତେବେଳେ କରିଥିଲେ ସେ ସେଇ 1643ରେ, ଗୋଟା ଥିଲା ସିଂଗଡ଼, ସ୍ପେଲିଂ ଦେଖିଦେବେ, ସିଂଗଡ଼ କିଲ୍ଲା ଗୋଟା ଥିଲା, ସିଂଗଡ଼ କିଲ୍ଲା ଗୋଟା ଥିଲା। ତ ସେଇ ସିଂଗଡ଼ ମିନ୍ସ ବିଜାପୁରରେ 1643ରେ ସିଂଗଡ଼ କିଲ୍ଲାକୁ ସିଏ କ'ଣ କଲେ, ନିଜ ରାଜ୍ୟରେ ମିଶାଇଦେଲେ ବା କବ୍ଜା କରିଦେଲେ। ଫାଷ୍ଟ ଆଟାକ୍ ଥିଲା ଆପଣଙ୍କର ବିଜାପୁର ସାମ୍ରାଜ୍ୟ ଉପରେ, ଆଣ୍ଡ 1643ରେ ଗୋଟେ ସିଂଗଡ଼ କିଲ୍ଲା ଥିଲା ବିଜାପୁର, ତାକୁ ତାଙ୍କ ଇଏରେ ମିଶାଇଦେଲେ। ତାପରେ ଠିକ 1654ରେ ଗୋଟେ ପୁରନ୍ଦର କିଲ୍ଲା ଥିଲା, ପୁରନ୍ଦର କିଲ୍ଲା, ମୁଁ ପୁରନ୍ଦର କିଲ୍ଲା ପଛରେ ଗୋଟେ ପୁରନ୍ଦର ଟିଟି ବି ହେବ ଶିବାଜୀ ଆଉ ଜୟସିଂହଙ୍କ ଭିତରେ, ଏବେ ଡିସ୍କସନ୍ କରିବେ। ଖାଲି ମନେ ରଖନ୍ତୁ 1654ରେ ସେ ପୁରନ୍ଦର କିଲ୍ଲାକୁ ନିଜ କବ୍ଜାକୁ ହରାଇଥିଲେ, ନିଜ କବ୍ଜାକୁ ଆଣିଥିଲେ। ଏ ଦୁଇଟା ପଏଣ୍ଟ ସବୁ ମନେ ରଖିବେ, 1643ରେ ସିଂଗଡ଼ କିଲ୍ଲା, 1654ରେ ପୁରନ୍ଦର କିଲ୍ଲା। ପଛରେ ପୁରନ୍ଦର ଟିଟି ଗୋଟେ ଅଛି, ତାକୁ ମୁଁ ପଛରେ ଡିସ୍କସନ୍ କରିବି, ଓକେ। ଏତିକି ଲେଖିଦେଲେ ଇରେଜ୍ କରିଦେଉଛି, ଓକେ। ତାପରେ ଦେଖନ୍ତୁ ଆପରେ ଆସିଗଲେ କ'ଣ ନା, ଏତିକ ସବୁ ବିଜାପୁରରେ କବ୍ଜା କରିସାରିଲା ପରେ ବିଜାପୁରର ଜଣେ ସୁବେଦାର ଥିଲେ, ଷ୍ଟୋରିକୁ ମନେ ରଖନ୍ତୁ, ବିଜାପୁରର ଜଣେ ସୁବେଦାର ଥିଲେ, ସୁବେଦାର ତ ଆପଣ ଜାଣିଥିବେ, ବିଜାପୁରର ଜଣେ ସୁବେଦାର ଥିଲେ, ତାଙ୍କ ନାଁ କ'ଣ, ତାଙ୍କ ନାଁ ଥିଲା ଅଫଜଲ ଖାଁ। କ'ଣ ଥିଲା, ଅଫଜଲ ଖାଁ,
ମନେରଖନ୍ତୁ ଇମ୍ପୋର୍ଟାଣ୍ଟ, ଅଫଜଲ ଖାଁ କ'ଣ କଲେ ନା ଶିବାଜୀଙ୍କୁ ମାରିବାକୁ ଆସିଲେ ଛଦ୍ମବେଶରେ, ବୁଝିପାରିଲେ? ଶିବାଜୀ ସେଠୁ କ'ଣ, ଶିବାଜୀ ଆଙ୍କଠୁ ଚାଲା, ଶିବାଜୀ ଅଫଜଲ ଖାନର ରାଜକୁ ଜାଣିସାରିଥିଲେ କି ସିଏ ମୋତେ ଆଟାକ୍ କରିବାକୁ ଆସୁଛି କି କିଛି ତାର ମନ୍ଦ ଉଦ୍ଦେଶ୍ୟ ଅଛି, ତେଣୁ ଶିବାଜୀ ଆଗରୁ ତାଙ୍କୁ ପ୍ରିକସନ୍ସ ମିନ୍ ପ୍ରୋଟେକ୍ସନ୍ ନେଇକି ଆସିଥିଲେ। ତ ଯେତେବେଳେ ଅଫଜଲ ଖାଁ ଶିବାଜୀଙ୍କୁ ଛୁରୀରେ ମାରିବାକୁ ଚେଷ୍ଟା କଲା, ସିଏ ତ ପ୍ରୋଟେକ୍ସନ୍ ନେଇକି ଆସିଥିଲେ, ତାଙ୍କର କିଛି ହେଲାନି। ବଟ୍ ସେଇ ଟାଇମ୍ରେ ଶିବାଜୀ କ'ଣ କଲେ ନା, ତାଙ୍କ ଏରିଆରେ ତାଙ୍କ ଜଙ୍ଗଲରେ କିଛି ସୈନ୍ୟକୁ ଛୁପେଇକି ରଖିଥିଲେ, ଲୁଚେଇକି ରଖିଥିଲେ, କାରଣ ସିଏ ଅଫଜଲ ଖାଁର ଉଦ୍ଦେଶ୍ୟ ଜାଣିପାରିଥିଲେ। ତାପରେ ସେମାନେ କ'ଣ କଲେ, ସେ ସୈନ୍ୟମାନେ ଅଫଜଲ ଖାଁଙ୍କୁ ମାରିଦେଲେ। ବଟ୍ କୋଶ୍ଚିନ୍ ସେଇ ଏତିକି ତ ଷ୍ଟୋରି ବୁଝିଲେ, ଅଫଜଲ ଖାଁ କିଏ କେଉଁଠୁ ଆସିଥିଲା, ବଟ୍ କୋଶ୍ଚିନ୍ ଡାଇରେକ୍ଟ ଗୋଟେ କୋଶ୍ଚିନ୍ ଆସିବ କି ଶିବାଜୀ ଅଫଜଲ ଖାଁଙ୍କୁ କେବେ ମାରିଥିଲେ। ତ ମନେ ରଖନ୍ତୁ 1669ରେ ଶିବାଜୀ ଅଫଜଲ ଖାଁଙ୍କୁ ମାରିଥିଲେ, ଅଫଜଲ ଖାଁଙ୍କୁ ଶିବାଜୀ ମାରିଥିଲେ, ବୁଝିପାରିଲା? ଏଇଟା ଆସେ ଓକେ। ବଟ୍ ଆପଣ ଷ୍ଟୋରି ଜାଣିଦେଲେ ଅଫଜଲ ଖାଁ କିଏ ଥିଲା, କ'ଣ ଥିଲା, କ'ଣ ହେଲା, କ'ଣ। ତାପରେ ଯେତେବେଳେ କ'ଣ ହେଲା ନା, ଏତିକ କାମ ସରିଲା ପରେ, ଅଫଜଲ ଖାଁଙ୍କୁ ମାରିସାରିଲା ପରେ, ଯେତେବେଳେ ଔରଙ୍ଗଜେବ ଜାଣିସାରିଲେ କି ମହାରାଷ୍ଟ୍ରରେ ମିନ୍ସ ମରାଠା ସାମ୍ରାଜ୍ୟ ଧୀରେ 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 ବହୁତ ଡେଭଲପ୍ କରୁଛି ଆଣ୍ଡ ତାଙ୍କର ପାୱାର ବି ବହୁତ ବଢ଼ି ଚାଲିଛି, ସେଇ ଟାଇମ୍ରେ ଔରଙ୍ଗଜେବ କ'ଣ କଲେ ନା, ଗୋଟେ କୁବୁଦ୍ଧି ବାହାର କଲେ। ସେ କ'ଣ କଲେ, ତାଙ୍କ ମାମୁଁ ଔରଙ୍ଗଜେବଙ୍କ ମାମୁଁ ଔରଙ୍ଗଜେବ ଅଙ୍କଲ ଔରଙ୍ଗଜେବ ସେଣ୍ଟ ହିଜ୍ ଅଙ୍କଲ ହୁଜ୍ ନେମ୍ ୱାଜ୍, ଯେ ତାଙ୍କ ଅଙ୍କଲ ନାଁ କେତେ, ତାଙ୍କ ନାଁ ଥିଲା ସାଇସ୍ତା ଖାଁ, ଓକେ। ତ ଔରଙ୍ଗଜେବଙ୍କ ନାଁ ଥିଲା କ'ଣ, ସାଇସ୍ତା ଖାଁ, ତାଙ୍କ ମାମୁଁଙ୍କ ନାଁ ଥିଲା ସାଇସ୍ତା ଖାଁ, ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ସାଇସ୍ତା ଖାଁ ଅଙ୍କଲ ନେମ୍, ହିଜ୍ ଅଙ୍କଲ ନେମ୍ ୱାଜ୍ ସାଇସ୍ତା ଖାଁ। ଔରଙ୍ଗଜେବ ସେଣ୍ଟ ହିଜ୍ ଅଙ୍କଲ ସାଇସ୍ତା ଖାଁ ଟୁ ଦ କୋର୍ଟ ଅଫ୍ ଶିବାଜୀ, ଓକେ। ଆଣ୍ଡ ସାଇସ୍ତା ଖାଁ ବି ଆପଣଙ୍କୁ ଆସିଥିଲେ କ'ଣ ହେଲା, ଶିବାଜୀଙ୍କୁ ମାରିବା ପାଇଁ, ବଟ୍ ଶିବାଜୀ ବି ସାଇସ୍ତା ଖାଁଙ୍କୁ ମାରିଦେଲେ। ସେକେଣ୍ଡ ସାଇସ୍ତା ଖାଁ ଆସିଥିଲେ ମାରିବା ପାଇଁ, ତ ମନେ ରଖନ୍ତୁ କେବେ ମାରିଲେ ସେଇଟା ପଚାରିବ ନା, 1663ରେ ସାଇସ୍ତା ଖାଁଙ୍କୁ ସେ ହତ୍ୟା କରିଥିଲେ, ସାଇସ୍ତା ଖାଁଙ୍କୁ ସେ ହତ୍ୟା କରିଥିଲେ, ମର୍ଡ଼ର କରିଥିଲେ, ବୁଝିଲ, ବା ସେଣ୍ଟେନ୍ସିଂ ଡେଥ୍ କରିଥିଲେ, ଓକେ, 1663ରେ, ଓକେ, ସାଇସ୍ତା ଖାଁଙ୍କୁ ସେ ମାରିଦେଇଥିଲେ। ଇଏ ଏତିକି ହେଲା ଶିବାଜୀଙ୍କର ମିନ୍ସ ଏବେକାର ଔରଙ୍ଗଜେବ ଗଲା ପରେ। ତାପରେ କ'ଣ ହେଲା ନା, 1663ରେ ଯେତେବେଳେ ସେ ସାଇସ୍ତା ଖାଁଙ୍କୁ ମାରିଦେଲେ, 1664ରେ, ଓକେ, ସରି ମୋତେ ଲିଭିବାକୁ ପଡ଼ୁଛି, 1664ରେ ସେ କ'ଣ କଲେ ନା, ସୁରତ, ଏବେ ଗୁଜୁରାଟ ନାହିଁ, ସୁରତକୁ ଆଟାକ୍ କଲେ, ସୁରତକୁ ଆଟାକ୍ କଲେ କେତେବେଳେ ନା, 1664ରେ ସାଇସ୍ତା ଖାଁଙ୍କୁ ହରାଇ ଦେଲେ ସବୁ କାମ କରିସାରିଲା ପରେ, 1664ରେ ସେ କ'ଣ କଲେ ନା, ସୁରତକୁ ଆଟାକ୍ କଲେ। ଯେତେବେଳେ ସେ ସୁରତକୁ ଆଟାକ୍ କଲେ, ସେଥିରେ କ'ଣ କଲେ ନା, ସୁରତରୁ ସେ ପାଖାପାଖି 1 କୋଟି ଟଙ୍କାର ସମ୍ପତ୍ତି, 1 କରୋଡ଼ ପ୍ରପର୍ଟି ସିଏ ସେଠୁ ଲୁଟ୍ କିଣି ଆଣିଥିଲେ, 1 କରୋଡ଼ ପ୍ରପର୍ଟି କେଉଁଠି ନା, ସୁରତରୁ 1 କରୋଡ଼ ପ୍ରପର୍ଟି। ତାପରେ ଜଷ୍ଟ କ'ଣ ହେଲା ନା, ମନେ ରଖନ୍ତୁ ଜଷ୍ଟ କ'ଣ ହେଲା, ଏଇ ଟାଇମ୍ରେ ଯେତେବେଳେ ସୁରତକୁ ସେ ଲୁଟି ସାରିଲେ, 1665ରେ 22 ଜୁନ୍ରେ, 1665 22 ଜୁନ୍ରେ ସେ ଗୋଟେ ପୁରନ୍ଦର ସନ୍ଧି କଲେ, ପୁରନ୍ଦର ଟ୍ରିଟି, ଆକୁ ଇଂଲିଶରେ କହିପାରିବେ ପୁରନ୍ଦର ଟ୍ରିଟି, ଓଡ଼ିଆରେ ଯଦି ଲେଖୁଛନ୍ତି ପୁରନ୍ଦର ସନ୍ଧି ଲେଖିଦେବ, ପୁରନ୍ଦର ଟ୍ରିଟି କଲେ, କାହା ସହିତ ପୁରନ୍ଦର ଟ୍ରିଟି କଲେ, ସେଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ ଗୋଟେ ସେଇ ଟାଇମ୍ରେ ଗୋଟେ କଛୁଆ ୱାହା, ଓକେ, କଛୁଆ ଆହା ବୋଲି ଗୋଟେ ରାଜ୍ୟ ଥିଲା, ମନେ ରଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, କେଉଁ ବହିରେ ବି ପାଇବେନି, କଛୁଆ ଆହା ବୋଲି ଗୋଟେ ରାଜା ଥିଲା, ସରି ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟର ଜଣେ ରାଜା ଥିଲେ ଜୟ ସିଂ, ସିଏ କଲେ ଆଙ୍କୁ କ'ଣ କଲେ ମୋଗଲ ପଠାଇଥିଲେ, ତ ସିଏ ପୁରନ୍ଦର ସିନ୍ଧି କଲେ କାହା ସହିତ, ଶିବାଜୀ ସହିତ, କଛୁଆହା ରାଜା ଜୟ ସିଂ ସହିତ ପୁରନ୍ଦର ସିନ୍ଧି କଲେ 1665 22 ଜୁନ୍, 1664 ଉପରେ ସୁରତରେ ଆଟାକ୍ କଲେ, 1665ରେ କଛୁଆ ରାଜା ସହିତ ଜୟ ସିଂ ସହିତ ସେ କ'ଣ କଲେ ସନ୍ଧି କରିଦେଲେ ପୁରନ୍ଦର ସନ୍ଧି। ଏଇ ଯେଉଁ ପୁରନ୍ଦର ସନ୍ଧି ହେଲା, ଏଥିରେ ଦୁଇଟା ସେ କହିଲେ, ଗୋଟେ ଥିଲେ କି ସୁରତରୁ ଶିବାଜୀ ଯେତେ ଟଙ୍କା ଲୁଟିଛନ୍ତି ତା'ର 50% ସିଏ କାହାକୁ ଦେବେ, ମୋଗଲକୁ ଦେବେ, ବୁଝିଲା। ଆଣ୍ଡ ଶିବାଜୀଙ୍କର ଯେଉଁ ପୁଅ ଥିଲେ ସୋମଦେବ, ଶିବାଜୀଙ୍କର ଯେଉଁ ପୁଅ ଥିଲେ ସେ ପୁଅକୁ ମିନ୍ସ ଔରଙ୍ଗ ମିନ୍ସ ଆପଣଙ୍କ ମୋଗଲ ଏପାରେ ଔରଙ୍ଗଜେବର ଶାସନ ଟାଇମ୍ରେ ସୁବେଦାର କରିକି ରଖିବା ପାଇଁ, ଏ ଦୁଇଟା ଟିଟି ତାଙ୍କର ବି ସାଇନ୍ ହେଇଥିଲା କି ପୁରନ୍ଦର ଟିଟି, ବୁଝିଲା। ତାପରେ କ'ଣ ହେଲା ନା, ଯେତେବେଳେ ପୁରନ୍ଦର ଟିଟି ସାଇନ୍ ହେଇଗଲା, 1666ରେ 1666ରେ ଔରଙ୍ଗଜେବ କ'ଣ କଲେ ନା, ଶିବାଜୀଙ୍କୁ ତାଙ୍କ ଦରବାରକୁ ଡାକିଲେ, ଔରଙ୍ଗଜେବ କଲ୍ ଶିବାଜୀ ଇନ୍ ହିଜ୍ କୋର୍ଟ, ଶିବାଜୀ ଔରଙ୍ଗଜେବ କଲ୍ ଶିବାଜୀ, ଓକେ, ତାଙ୍କ ଦରବାରକୁ ଡାକିଲେ। ଆଉ ଯେତେବେଳେ ଶିବାଜୀ ତାଙ୍କ ଦରବାରରେ ପହଞ୍ଚିଲେ, କ'ଣ ହେଲା ନା, ଔରଙ୍ଗଜେବ ଶିବାଜୀ ଯେତେବେଳେ ତାଙ୍କ ଦରବାରରେ ପହଞ୍ଚିଲେ, ତାପରେ କ'ଣ ହେଲା ନା, ଔରଙ୍ଗଜେବକୁ ସରି ଆପଣ ଶିବାଜୀକୁ ଔରଙ୍ଗଜେବ ବହୁତ ଡିସରେସପେକ୍ଟ କଲେ, ଓକେ, ଇଗ୍ନୋର କଲେ କି ତାଙ୍କୁ କିଛି ଖରାପ ବ୍ୟବହାର କଲେ, ଯାହା ଶିବାଜୀଙ୍କୁ ପସନ୍ଦ ଆସିଲାନି। ତ ଯେତେବେଳେ ଶିବାଜୀ ତାକୁ ପ୍ରୋଟେଷ୍ଟ କଲେ 1666ରେ ସେମ୍ ଇୟରରେ, ଔରଙ୍ଗଜେବ କ'ଣ କଲେ ନା, ଔରଙ୍ଗଜେବ ଶିବାଜୀଙ୍କୁ କ'ଣ କଲେ ନା, ଜେଲ୍ ଦେଇଦେଲେ, ଜେଲ୍ ଦଣ୍ଡ ଦେଇଦେଲେ, ଶିବାଜୀଙ୍କୁ ବନ୍ଦୀ କରିଦେଲେ, ଓକେ, କ୍ୟାପଚର୍ ସିଜ୍ ଶିବାଜୀ, ଓକେ, ଔରଙ୍ଗଜେବ ସିଜ୍ ଶିବାଜୀ, ଓକେ, ଆପଣ ଇଂଲିଶରେ ଲେଖିପାରିବେ ସିଜ୍, ଯାହା ବି କ୍ୟାପଚର୍ ଲେଖିପାରିବେ, ଯାହା ବି କରିପାରିବେ,
जस्ट खाली मन रखा दरकार 1666 रे औरंगजेब शिवाजी को कैप्चर कर देले। तापर किछि दिन गला पर कोन हला ना, किछि दिन गला पर 1666 में किछि दिन गला पर 1670 किछि दिन जेल रहे पर शिवाजी कोन कले कळबळ कोसेले खसी आसीले कोठु तांको कब्जा रे। सेठु जेंती खसी के आछथि 1670 रे से पूणी सुरत टोप रे सेकंड टाइम अटैक करले। सेकंड टाइम अटैक सुरत पर, सेकंड टाइम अटैक कले का पर सुरत पर ଯେତେବେଳେ ପୁଣି ବହୁତ ଜନସମ୍ପତ୍ତି ଲୁଟିକି ଆଣିଲେ ଶିବାଜୀ 1670 ଯେତେବେଳେ ଆଟାକ୍ କଲେ ସବୁ ଡେଟ୍ ମନେ ରଖୁଛନ୍ତି 1670 ସେକେଣ୍ଡ କଲେ। ଓକେ, ତ ଏତେ କାମ ସବୁ ସରିସାରିଲା ପରେ କ'ଣ ହେଲା ନା, ଏପର୍ଯ୍ୟନ୍ତ ବି ଶିବାଜୀ ତାଙ୍କ ଗାଦିରେ ବସିନଥିଲେ କି ସେ ନିଜେ ରାଜା ବୋଲି କୋରୋନେସନ୍ ହେଇନଥିଲେ। ଏତେ ସବୁ କାମ କରିସାରିଲା ପରେ 1674ରେ ଶିବାଜୀ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଶିବାଜୀ କୋରୋନେସନ୍ ହେଲେ ବା ଗାଦିରେ ବସିଲେ ବା ରାଜ୍ୟାଭିଷେକ ହେଲା, ଓଡ଼ିଆରେ କହିପାରିବେ ରାଜ୍ୟାଭିଷେକ ଶିବାଜୀ କ'ଣ କେବେ ଗାଡ଼ି କୋଶ୍ଚିନ୍ ପଚାରି ଶିବାଜୀ କେବେ ରାଜ୍ୟାଭିଷେକ କରିଥିଲେ, କାରଣ ବହୁ ପିଲା ଭାବିଥିଲେ କି 1627ରେ ତ ଜନ୍ମ 1627ରେ କରିଥିବେ, ବଟ୍ ନାଇଁ, ଏପର୍ଯ୍ୟନ୍ତ କେହି କରିନଥିଲେ। ଦୁଇଟା କୋଶ୍ଚିନ୍ ଅପସନ୍ ଆସେ, 1674 ସେ ଏତେ ସବୁ କାମ କରିସାରିଲା ପରେ 1634ରେ ସେ ରାଜ୍ୟାଭିଷେକ କରିଥିଲେ, ବୁଝିଲା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଏ ଦୁଇଟା। ଆଣ୍ଡ ଏବେ ଆମେ ଦେଖିବା ଏତେ କାମ କରିସାରିଲା ପରେ ଶିବାଜୀଙ୍କ ସେକେଣ୍ଡ ୱାଇଫ୍ ଆଉ ଗୋଟେ ଥିଲେ, ତାପରେ ବାହାହେଇଥିଲେ ଶିବାଜୀ ଆଉ ଗୋଟେ ବାହାହେଇଥିଲେ, ତାଙ୍କ ନାଁ ଥିଲା ସାଇବାଇ। ଫାର୍ଷ୍ଟ ଥିଲା ଜିଜାବାଇ, ସେକେଣ୍ଡ ୱାଇଫ୍ ନାଁ ଥିଲା ସାଇବାଇ। ଇଏ ହେଲା ସେକେଣ୍ଡ ୱାଇଫ୍, ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଜଷ୍ଟ ଖାଲି ମନେ ରଖିପାରିବେ ତାଙ୍କ ୱାଇଫ୍ ନାଁ ଥିଲା ସାଇବାଇ। ତାପରେ ଏତେ କାମ ହେଇଥିଲା ପରେ ଲାଷ୍ଟ ତାଙ୍କର ଯେଉଁ ଆଟାକ୍ ଥିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲାଷ୍ଟ ଆଟାକ୍ କରିଥିଲେ କର୍ଣ୍ଣାଟକ, ଲାଷ୍ଟ ଆଟାକ୍ ଥିଲା ତାଙ୍କର କର୍ଣ୍ଣାଟକ। ଓକେ, ମନେ ରଖିଥାନ୍ତୁ। ଆଣ୍ଡ ଡାଇରେକ୍ଟ କୋଶ୍ଚିନ୍ ଆସେ, କେବେ ଲାଷ୍ଟ ଆଟାକ୍ କରିଥିଲେ ନା 1678, 1678ରେ ତାଙ୍କର ଲାଷ୍ଟ ଆଟାକ୍ ଥିଲା କର୍ଣ୍ଣାଟକ ଉପରେ। କର୍ଣ୍ଣାଟକର ଗୋଟେ କିଲ୍ଲା ଥିଲା, ତାଙ୍କ ତା ନାଁ ହେଉଛି ଜିଞ୍ଜିକା କିଲ୍ଲା। କର୍ଣ୍ଣାଟକର ଗୋଟେ ଜିଞ୍ଜିକା କିଲ୍ଲା ଥିଲା, ସେଇ କିଲ୍ଲାକୁ ସେ ଆଟାକ୍ କରିଥିଲେ 1678ରେ, ତାଙ୍କ ରାଜ୍ୟରେ ମିଶାଇ ଦେଇଥିଲେ। ଏତିକି କାମ ସରିଲା ପରେ 1680ରେ କ'ଣ ହେଲା, ଶିବାଜୀଙ୍କ ଡେଥ୍ ହେଇଗଲା। କାହିଁକି ନା ତାଙ୍କ ପୁଅ ସେନଦେବ କିଛି କୁଆଡ଼େ ପଳେଇଥିଲେ, ଶିବାଜୀଙ୍କ ଡେଥ୍ ହେଇଗଲା। ଓକେ, 1680ରେ ଶିବାଜୀଙ୍କ ଡେଥ୍ ହେଇଗଲା, ବୁଝିଲା। ଏତିକି କାମ ହେଉଛି ଶିବାଜୀଙ୍କ ଫ୍ୟାକ୍ଟ, ମୁଁ ଆପଣଙ୍କୁ କନ୍ସାଇଜ୍ ନୋଟ୍ ଦେଲି, ଏତିକି ନୋଟ୍ କରନ୍ତୁ, ଆଠୁ କିଛି ଅଧିକ ପଢ଼ିବା ଦରକାର 100%। ଆଉ ଯଦି କିଛି ଦୁଇ ତିନିଟା କୋଶ୍ଚିନ୍ ଦେଖନ୍ତୁ, ମୁଁ ଆପଣଙ୍କୁ 100%କୁ 99% କରିଦେଇଛି ଶିବାଜୀଙ୍କ ବିଷୟରେ। 1% ଯେଉଁ ରହିଗଲା କି 2% ଯାହା ବି ରହିଯାଇଥିବ, ତାକୁ ଅପସନ୍ ଯେତେବେଳେ କୋଶ୍ଚିନ୍ ଡିସ୍କସନ୍ କରିବି ମରାଠା ବେପାର ବିଷୟରେ, ସବୁ ଗୋଟେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବି, ତାପରେ ଆପଣଙ୍କ ମରାଠା ସାମ୍ରାଜ୍ୟରେ ଗୋଟେ କୋଶ୍ଚିନ୍ ବି ଭୁଲ ହେବନି, ଆପଣ ଯେକୌଣସି ବୁକ୍ ଉଠେଇକି ଦେଖନ୍ତୁ, ବୁଝିପାରିଲେ। ମରାଠା ସାମ୍ରାଜ୍ୟ ତାପରେ କୋଶ୍ଚିନ୍ ଡିସ୍କସନ୍ କରିଦେବି, ଯାହା ଥିବ ତାପରେ ଆମେ ଡିସ୍କସନ୍ କରିଦେବୁ, ବୁଝିଲା। ଏତିକି ଥିଲା ଶିବାଜୀଙ୍କ ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା, ଶିବାଜୀଙ୍କର ଯେଉଁ ଅଷ୍ଟ ମନ୍ତ୍ରୀ ପରିଷଦ ଥିଲା, ଯେଉଁଥିରେ ପେଶୱା ଥିଲେ ଫାଇନାନ୍ସ ମିନିଷ୍ଟର, ୱାକେଣ୍ଡିସ୍ ଥିଲେ ଆପଣଙ୍କର ପଲିଟିକାଲ ମିନିଷ୍ଟର, ଏସବୁ ଜିନିଷ ଯେତେ ଥିଲା ପଢ଼ିବା। ତାପରେ ହଁ, ଆଉ ଗୋଟେ ଶିବାଜୀଙ୍କୁ ଏଇଠି କହିଦେଉଛି, ଶିବାଜୀ ଯେତେବେଳେ ତାଙ୍କ ରାଜ୍ୟରେ ଦୁଇଟା ଟ୍ୟାକ୍ସ ସିଷ୍ଟମ ଆପ୍ଲାଏ କରିଥିଲେ, ଏଇଟା ଇମ୍ପୋର୍ଟାଣ୍ଟ, ଜଷ୍ଟ ଗୋଟେ ମିନିଟ୍ରେ ଭିଡ଼ିଓ, ଆକୁ ବି ନୋଟ୍ରେ ସାମିଲ କରିଦେଲି। ଦେଖନ୍ତୁ, ସବୁ ରାଜ୍ୟରେ ଯେମିତି ରାଜା ଥାନ୍ତି, ସେମାନେ ଟ୍ୟାକ୍ସ ବି ନେବେ, ନହେଲେ ଚଳିବେ କେମିତି, ତାଙ୍କ ସୈନ୍ୟ ଚଳିବେ କେମିତି, ତ ସେମାନେ ଟ୍ୟାକ୍ସ କରୁଥିଲେ। ତ ଶିବାଜୀଙ୍କ ଯେଉଁ ବହୁତ ଟ୍ୟାକ୍ସ ନେଉଥିବେ, ଓକେ, ବଟ୍ ଦୁଇଟା ଯେଉଁ ଇମ୍ପୋର୍ଟାଣ୍ଟ ଟ୍ୟାକ୍ସ ମନେ ରଖିବା, ସେ ହେଉଛି ଗୋଟେ ଚୌଥା ଟ୍ୟାକ୍ସ ନାଁ ମନେ ରଖିଥାନ୍ତି, ଗୋଟେ ଚୌଥା, ଆଉ ଗୋଟେ ଥିଲା ଆପଣଙ୍କର ସ୍ୱଦେଶୀ ମୁଖ୍ୟ, ଗୋଟେ ଚୌଥା ଥିଲା, ଆଉ ଗୋଟେ ସ୍ୱଦେଶୀ ମୁଖ୍ୟ ଥିଲା। ଚୌଥା ମାନେ ହେଉଛି 1/4, ସ୍ୱଦେଶୀ ମୁଖ୍ୟ ମାନେ 1/10। ଡାଇରେକ୍ଟ କୋଶ୍ଚିନ୍ ପଚାରିବ କି ଚୌଥା ଟ୍ୟାକ୍ସ, ଶିବାଜୀଙ୍କୁ ଯେଉଁ ଟ୍ୟାକ୍ସ ସିଷ୍ଟମ ଥିଲା ସେ କ'ଣ କ'ଣ ଥିଲା, ଗୋଟେ ହେଉଛି ଚୌଥା, ଆଉ ଗୋଟେ ହେଉଛି ସ୍ୱଦେଶୀ ମୁଖ୍ୟ। ଚୌଥା ମାନେ କ'ଣ, ଏଇ ଦୁଇଟା ବୁଝେଇ ଦେଉଛି, ଜଷ୍ଟ ଦେଖନ୍ତୁ, ଯେଉଁ ରାଜ୍ୟ ଶିବାଜୀଙ୍କ ଅଣ୍ଡରରେ ନଥିଲା, ଯେଉଁ ରାଜ୍ୟ ଶିବାଜୀଙ୍କ କ୍ଷେତ୍ରରେ ନଥିଲା ବା ଶିବାଜୀଙ୍କ ଅଣ୍ଡରରେ ନଥିଲା, ସେଇ ରାଜ୍ୟରୁ ସେ 1/4 ନେଉଥିଲେ। କେତେ ନେଉଥିଲେ ସେଇ ରାଜ୍ୟରୁ? 1/4 ନେଉଥିଲେ। 1/4 ମିନ୍ସ ଯଦି 100 ଟଙ୍କାରେ ସେ କାମ କରିଥିବେ, ତାଙ୍କୁ 25 ଟଙ୍କା ଶିବାଜୀଙ୍କୁ ଦେବାକୁ ପଡ଼ିବ, 1/4 ନେଉଥିଲେ, ବୁଝିଲା। ଆଣ୍ଡ ଯେଉଁ ରାଜ୍ୟ ଶିବାଜୀଙ୍କ ଅଧୀନରେ ଥିଲା, ଯେଉଁ ରାଜ୍ୟ ଶିବାଜୀଙ୍କ ଅଣ୍ଡରରେ ଥିଲା, ସେଠୁ ସିଏ ନେଉଥିଲେ 1/10, ମାନେ 100 ଟଙ୍କା ଥିଲେ 10 ଟଙ୍କା ନେବେ। ଆଣ୍ଡ ଏତିକି ଶିବାଜୀ କହିବା କଥା, ମୋ ରାଜ୍ୟର ଲୋକମାନେ ତାଙ୍କଠୁ କାହିଁ ଟ୍ୟାକ୍ସ ନେବା, ମୁଁ ତ ବାହାର ରାଜ୍ୟରୁ ନେବି ନା। ଆଣ୍ଡ ଯେଉଁମାନେ ଏଇ ଦୁଇଟା ଟ୍ୟାକ୍ସ ଦେଉନଥିଲେ, ସପୋଜ 1/4 ଟ୍ୟାକ୍ସ ଯିଏ ବି ଦେଉନ, ଏଇ ଦୁଇଟା ଟ୍ୟାକ୍ସ ନୁହେଁ, 1/4 ଟ୍ୟାକ୍ସ ଯଦି କିଏ ଦେଉନଥିଲା, ଶିବାଜୀ କ'ଣ କରୁଥିଲେ ନା, ତାଙ୍କ ରାଜ୍ୟ ଉପରେ ଆଟାକ୍ କରିଦେଉଥିଲେ। ଆଣ୍ଡ ଶିବାଜୀ ସେତେବେଳେ ବହୁତ ପାୱାରଫୁଲ୍ ଥିଲେ, ଆଣ୍ଡ ସେ ଆଟାକ୍ କରିକି ରାଜ୍ୟକୁ ତାଙ୍କ ସହିତ ମିଶାଇ ଦେଉଥିଲେ, କିନ୍ତୁ ବାଧ୍ୟ ହୋଇକି ସମସ୍ତେ ଶିବାଜୀକୁ ଦେଉଥିଲେ 1/4 ଶିବାଜୀ। ଆଣ୍ଡ 1/10 ଯେଉଁ ନେଉଥିଲେ, କାହିଁକି ନା ତାଙ୍କର ଯେଉଁ ପରିବାର ମିନ୍ସ ତାଙ୍କ କ୍ଷେତ୍ରରେ ଯେଉଁ ଲୋକ ଅଛନ୍ତି, ତାଙ୍କର ପ୍ରୋଟେକ୍ସନ୍ ପାଇଁ, ତାଙ୍କର ଇଏ ପାଇଁ, ଯାହା ବି ତାଙ୍କ ଆବଶ୍ୟକ ପାଇଁ, କିଛି ଟ୍ୟାକ୍ସ ସେ ଶିବାଜୀକୁ ଦେଉଥିଲେ, ବୁଝିଲା। ତ ଏଇ ଦୁଇଟା ଟ୍ୟାକ୍ସ ଶିବାଜୀ ନେଉଥିଲେ ତାଙ୍କ ଟାଇମ୍ରେ, ଯେମିତି ଆମେ ଏବେ ଇନକମ୍ ଟ୍ୟାକ୍ସ ନେଉଛନ୍ତି ବହୁତ ଉପାୟରେ, ଭ୍ୟାଟ୍ ଉପାୟରେ, GST ଉପାୟରେ, ସେଇଭଳିଆ ଚୌଥା ସ୍ୱଦେଶୀ ଦୁଇଟା ଟ୍ୟାକ୍ସ ଥିଲେ, ବହୁତ ବାର କୋଶ୍ଚିନ୍ ଆସେ, ଆକୁ କେବେ ଭୁଲିବନି। ଚୌଥା ହେଉଛି 1/4, ଯେଉଁଟା ଶିବାଜୀଙ୍କ ଅଣ୍ଡରରେ ନଥାଏ, ସ୍ୱଦେଶ ମୁଖ୍ୟ ହେଉଛି 1/10, ଯେଉଁଟା ଶିବାଜୀଙ୍କ ଅଣ୍ଡରରେ ଥାଏ, ବୁଝିଲା। ତ ଏତିକି ଲେକ୍ଚର ମୁଁ ଛାଡ଼ିଦେଲି, ନେକ୍ସଟ ତମେ ତାଙ୍କର ମନି ମିନିଷ୍ଟ୍ରି ବିଷୟରେ ପଢ଼ିବା। ଆଣ୍ଡ ଆଉ ବି ଆଉ କିଛି ଇମ୍ପୋର୍ଟାଣ୍ଟ ରାଜା ଅଛନ୍ତି, ଯେମିତି ଆପଣଙ୍କ ବାଲାଜୀ ବାଜିରାଓ ଅଛନ୍ତି, ବାଜିରାଓ 1 ଅଛନ୍ତି, ଏହିସବୁ ଜିନିଷ ପଢ଼ିକି ଆମେ ଡାଇରେକ୍ଟ ଆସିବା ତାପରେ ପର୍ତ୍ତୁଗାଲ ଉପରେ, ପର୍ତ୍ତୁଗାଲ ଇନଭେନ୍ସନ୍ ଆପରେ ଆସିଯିବେ ସବୁ ପର୍ତ୍ତୁଗାଲ।
ଭାସ୍କୋ ଡା ଗାମା ହେଇଯାଉ, ତାଙ୍କ ବିଷୟରେ ସବୁ ଡିଟେଲ୍ ପଢ଼ିବା ଗୋଟେ ଲେକ୍ଚର୍, ତାପରେ ଧୀରେ ଧୀରେ ବେଙ୍ଗଲ ମହୀଶୂର କମ୍ପ୍ଲିଟ୍ ନୋଟ୍ ଆପଣ ପ୍ରୋଭାଇଡ୍ କରିବି, ଦେଖନ୍ତୁ। ଓକେ, କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଥିବ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ମୋତେ ବି ମୋଟିଭେଟ୍ ଲାଇକ୍ ମିଳେ କି ମୁଁ ପଢ଼େଇ ପାରୁଛି ଆପଣଙ୍କୁ ହିଷ୍ଟ୍ରି, କି ଆପଣ ଠିକ୍ସେ ବୁଝିପାରୁଛନ୍ତି। ଆଉ ଯଦି କିଛି କ୍ଲାସ୍ର କମି ଥିବ ତ ପ୍ଲିଜ୍ କମେଣ୍ଟ କରିକି ମୋତେ ରେକ୍ଟିଫାଏ କରନ୍ତୁ, କି ଏଇ ଜିନିଷଟାକୁ ବଢ଼େଇଲେ ପିଲାମାନେ ଆହୁରି ଇମ୍ପ୍ରେସ୍ ହେବେ। ଅନ୍ନେସେସରି କମେଣ୍ଟ ନ କରିବା ପାଇଁ କାହାକୁ ରେକ୍ଟିଫାଏ କରିଦେଲେ ଭଲ ଲାଗିବ। ଥ୍ୟାଙ୍କ ୟୁ।